ଅନେକ ଦିନ ତଳର କଥା। ଏକ ବଡ଼ ଗଛ ପରି ଭଙ୍ଗାରୁଜା କୋଡ଼ିଆ ଘରଟିଏ ଥାଏ। ସେହି ଘରେ ରାଣୀ ଆମ୍ବ ଓ ତା ସ୍ୱାମୀ ରହୁଥାନ୍ତି। ସେମାନେ ଭାରି ଗରିବ। ତାଙ୍କର ପେଟ ପୋଷିବା ପାଇଁ ସେମାନେ ଗାଁ ଗାଁ ବୋଲି ଭିକ ମାଗୁଥାନ୍ତି। ଦିନେକର ଘଟଣା। ରାଣୀ ଆମ୍ବ, ତୁମେ କୋଉଠି? ଆରେ ଶୀଘ୍ର ଆସ, ଅନେକ ଗୁଡ଼ିଏ ଗାଁକୁ ପୁଣି ଯିବାର ଅଛି। ଭିକ ନ ଆଣିଲେ ଖାଇବା କ'ଣ? ତୁମେ ଠିକ କହିଛ, ହେଲେ ଆଉ କେତେ ଦିନ ଏମିତି ଚଳିବା? ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ଯେଉଁଥିରେ କି ଆମେ ଭଲ ରୋଜଗାର କରିପାରିବା। ଏମିତି ଭାବରେ ରାଣୀ ଆମ୍ବ ଓ ତା ସ୍ୱାମୀ କଥା ହେଉଥାନ୍ତି। ଠିକ୍ ଏତିକି ବେଳେ ଜୋରରେ ଝଡ଼ ବର୍ଷା ଆରମ୍ଭ ହୋଇଯାଏ। ହେ ଭଗବାନ, ଏବେ ଆମେ କ'ଣ କରିବା? ରହିବା କୋଉଠି? ଏତେ ବଡ଼ ଝଡ଼ ବର୍ଷାରୁ କେମିତି ନିଜକୁ ରକ୍ଷା କରିବା? ରାଣୀ ଆମ୍ବ, ତୁମେ ଜମାର ବି ଚିନ୍ତା କରନି, ମୁଁ ଦେଖୁଛି କ'ଣ ବ୍ୟବସ୍ଥା ହେଇପାରିବ। ଏମିତି କହି ରାଣୀ ଆମ୍ବର ସ୍ୱାମୀ ବାହାରକୁ ଚାଲିଯାଏ। ହଠାତ୍ ଦେଖିଲା ଗୋଟିଏ ଠେଲା ତା ଆଗରେ ଠିଆ ହୋଇଛି। ଆରେ, ହଠାତ୍ ଠେଲା କୋଉଠୁ ଆସିଲା? ଯାଇକି ଦେଖି। ଏମିତି ଭାବି ରାଣୀ ଆମ୍ବର ସ୍ୱାମୀ ଠେଲାକୁ ଛୁଇଁବାକୁ ଲାଗିଲା। ଛୁଇଁଲା ମାତ୍ରେ ହିଁ ପକୁଡ଼ିରେ ଠେଲାଟି ଭର୍ତ୍ତି ହୋଇଗଲା। ଆଉ କଥା କହିବାକୁ ଲାଗିଲା। ଆଜି ତୁମେ ମୋତେ ମୁକ୍ତି କରିଦେଇଛ। ମୁଁ ହେଉଛି ଯାଦୁଇ ଠେଲା। ତୁମେ ଯାହା ବି ଚାହିଁବ ଏଠାରୁ ପକୁଡ଼ି ନେଇ ବିକ୍ରି କରିପାରିବ, ଆଉ ତୁମର ଗରିବୀ ଦୂର କରିପାରିବ। ସେହି ଦିନଠୁ ରାଣୀ ଆମ୍ବ ଓ ତା ସ୍ୱାମୀ ପକୁଡ଼ି ବିକ୍ରି କରି ଅନେକ ଟଙ୍କା ରୋଜଗାର କରନ୍ତି, ଆଉ ଖୁସି ଖୁସି ରହିବାକୁ ଲାଗନ୍ତି।